ମହାଶିବରାତ୍ରି ଉପାସ ନିଶ୍ଚିତ ଭାବରେ ଏହି ଦିନ ପାଳନୀୟ। ତେବେ କେଉଁ ନିୟମରେ ଆପଣମାନେ ଉପବାସ ରଖିବେ? ଦର୍ଶକ ବନ୍ଧୁ, ସୂକ୍ଷ୍ମ ଅର୍ଥରେ ଯଦି ଆମେ ଆଲୋଚନା କରିବା, ଉପବାସର ଅର୍ଥ କ'ଣ ନା ଉପରାନ୍ତରେ ବାସ, ଉର୍ଦ୍ଧ୍ୱରେ ବାସ। ନିଜର ମନନ, ନିଜର ଚିନ୍ତା ଚେତନା, ପ୍ରାଣକୁ, ହୃଦୟକୁ ଉର୍ଦ୍ଧ୍ୱଗାମୀ କରି ଆମର ଆତ୍ମା ଯେପରି ପରମାତ୍ମାଙ୍କ ସହିତ ମିଳିତ ହେବ, ସେଥି ନିମିତ୍ତ ପ୍ରୟାସୀ ହେବା ହିଁ ଉପବାସର ପ୍ରକୃତ ଲକ୍ଷ୍ୟ। ତେବେ ଆମର ଶାସ୍ତ୍ରୀୟ ବିଧାନ ଅନୁସାରେ ମଧ୍ୟ କିଛି ନିୟମକୁ ସ୍ଥିରୀକୃତ କରାଯାଇଛି, ଯେପରିକି କେତୋଟି ଉପାସ ନିର୍ଜଳା ଉପବାସ ଭାବରେ ପରିଗଣନା କରାଯାଏ। ସେହିପରି ଗୋଟିଏ ଉପବାସ ହେଉଛି ମହାଶିବରାତ୍ରିର ଉପାସ। ଶାସ୍ତ୍ରୀୟ ବିଧାନରେ ଏହି ଦିନ ନିର୍ଜଳା ଉପବାସ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ସୂର୍ଯ୍ୟୋଦୟ ଠାରୁ ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମହାଶିବରାତ୍ରିର ସମ୍ପୂର୍ଣ୍ଣ ଦିନ ଆଉ ରାତିରେ ନିର୍ଜଳା ଉପବାସ ପାଳନ କରିବାକୁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ତେବେ ଯେଉଁମାନେ ନିର୍ଜଳା ଉପବାସ ରହିପାରିବେ ନାହିଁ, ଶାରୀରିକ ଅସୁସ୍ଥତା